ए कण डिम्बू हठात कण बिजुली आसीगलानी डंगा को मोड़ी दियो फेरी जीवा। ठीक अछि गुरु। या पूर्वरु नौका पछकु बुली थांता कौनसी शक्ति ताकू आगकु टाणुछि। निज जीवन को बंचेवा पाई पानी भीतर को डेला तेबे ताकू कुंभीरा माने घेरी नेले आउ मारिदेले। एमाने हेउछन्ति राक्षसी कुंभीर। एई रहस्यमय द्वीपर ना होछि रोदन पर्वत। तार आखपाखकु भी केही जाई पारन्तिनी। एहा अदृश्य रूपरे रही थाए। से पहाड़ चारिपटरे रोदन नामक शक्ति रक्षा करती। ताकरे मंत्र तंत्र भूत पिशाच किछि भी शक्ति जाई पारिबेनी। भूल बसतः जदि केही जाते से रोदन शक्ति रे भस्म होई जिवे। नहेले से पहाड़ चारिकड़े थिबा राक्षस कुंभीरर मुहरे पड़िजिबे। शेषरे से पर्वत ना रोदन पर्वत काहेकि तार नाम एमिति काहे होइछि एहा अदृश्य रूपरे काहेकि रहुछि केही भी जानती नाही। एही समुद्रर शुद्र पश्चिम दिगरे गोटे तटिया गाँ अछि। ता ना होछि चांदीपुर। चांदीपुर रे गोटे गरीब चाषी जे निज स्त्री जया आउ माँ अंजु देवी सह गाँर अंतिम दिगरे रही थाए। एटा केड़े कंजूसु खाली देख सब बेले डाली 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 मांस खंडे मिलिबाकु 3 दिन। तांको घरर पछपटरे कुआरे रही तांको घरर ऐठा खाई रहुथिबा भूत विषय रे घरे केही जानी नथिले। अंजु देवी भल किंतु बहुत छगड़ी। जया बहुत निरीह स्वामी पाई जीवन देईदब। दिने खेतरु आसुथुबा पुओ सूरी को द्वितीय विवाह करिबा पाई बारंबार कहथिला माँ जम्मा। माँ तुमको केते थरे कहबी मते आउ थरे बाहा करिवार इच्छा नाही। जदि मोर छुआ नाही सेटा भी ठीक अछि। ताते फरक पड़ू नथिबा हेले मते दरकार सेईटा भी नाती दरकार। न हेले तो सांगरे मो वंश निपात हे जिवो। सेइथि लागि तते पसंद हो कि न हो तते द्वितीय विवाह करियाकू पड़िबो। तते मो राण तमे राण दियो किंबा पहाड़रू डेई पड़। मु मोर स्त्री संगे विश्वासघात करि परिबिनी। हमर बयस कोन पळेइला काली पहर दिन छुआ हेई जिवो। केते बेले हबा बाघर को आसिकी 14 बरस हेलानी। तो स्त्री होउची गोटा बांझ। मो कथा माने थरे बा हे जा। एही सब जिनिस लुचिकी सुनुथबा जया कांदी पकोउथिला किंतु से किछि करि पारु नथिला। सासुबा ठीक कहउछंती तांको डर भी ठीक। तांको वंश न शेष हेज। जदि मो स्वामी को जदि द्वितीय विवाह करिया को कहबी तेबे से मानिबेनी। एही भली जया दुई जनक भितरे पेशी होउथिला। जेपरि केमिति थिला किछि दिन परे हिमालय जड़े सन्थ आसी जानी। अंजु देवी निज पुओ आउ बोहू को नहीं सन्थर पाखकू गले। अंजु देवी साधु को निजर सबु दुख कहले। एई बांझटाकू छाड़िकी द्वितीय विवाह करबा पाई मु कहूची किंतु मो पुओ खंडिक तो मानुनी। हे स्वामी मु भारी शुणिची तमे कुआरे मुह देखिकी जन्मर मृत्यु जाए कहि पार। कहंतु महानुभव मोर नाती हब ना नाई। साधु परीक्षा निमंते पुओ बहु दुई जन को मुह देखिले। आपणकर बहुले किछ असुविधा नाही। पुओर अछि ती जेते भी बाहा कले ताहार छुआ केबे हबनी। अंजु देवी से शब्द सुनी दुखित होई पड़िले। आज्ञा किछि उपचार कले भी मो पुओर कोन छुआ हबनी। माँ मु मिछ कहूनी। मु मोर तप शक्तिरु आपण पुओर भाग्य पढ़िछि। ताहार संतान सुख नाही ता उपरे काल असर्फर अभिशाप अछि। कौन काल सर्प अभिशाप? हाँ तम कूल उपरे कला सर्पर अभिशाप अछि। एथिरे किए भी बंची पारिबनी। तम स्वामीर मृत्यु साप कामुड़िबारु हेथिला ना? हाँ स्वामी सूरी जेते बेले छुआ थिला साप कामुड़ारे तांकर सेठी मृत्यु हो जाइथिला।
ମୋ ଶ୍ୱଶୁରଙ୍କୁ ବି ସାପ କାମୁଡ଼ାରେ ଆଖି ଫୁଟିଗଲା। ମାନସିକ ସନ୍ତୁଳନ ହାରିଯିବାର ଗାଁ ଛାଡ଼ି କୁଆଡ଼େ ପଳେଇଲେ। ସେ ଜୀବନ୍ତ ଅଛନ୍ତି କି ନାହାନ୍ତି ବି ଜଣା ନାହିଁ। ସ୍ୱାମୀ ସେ ଅଭିଶାପ ମୁକ୍ତିର କିଛି ରାସ୍ତା କୁହନ୍ତୁ। ଅସମ୍ଭବ। ସର୍ପର ଅଭିଶାପକୁ କିଏ ବି ଦୂରେଇ ପାରିବନି। ପଳାଅ ଏଇଠିରୁ। ଅସହାୟ ହୋଇ 3 ଜଣ ମନ ଦୁଃଖ କରି ଘରକୁ ଫେରି ଆସିଲେ। କିଛି ଦିନ ପରେ ସୁରୀକୁ ଘର ଫେରୁଥିବା ବେଳେ ସାପ କାମୁଡ଼ାରେ ସେଇ ଜାଗାରେ ହିଁ ତାର ମୃତ୍ୟୁ ହେଇଗଲା। ସ୍ୱାମୀର ମୃତ୍ୟୁ ଯୋଗୁଁ ଜୟା ଭାଙ୍ଗିଗଲା। ସେ ବି ମରିବାକୁ ଚାହୁଁଥିଲା। ସେଥିପାଇଁ ଘର ପଛ କୂଅକୁ ଡେଇଁବାକୁ ଚାଲିଗଲା। ଯେମିତି ଗୁରୁ କହିଥିଲେ, ସାପ କାମୁଡ଼ି ଦେଲେ ମୋତେ ଯଦି କିଛି ହେଇଗଲା ତମେ ନିଜ ସହିତ କିଛି ଖରାପ କରିବନି। ମୋତେ ରାଣ ଦିଅ ଜୟା। ଯଦି ବି ମୁଁ ମରିଗଲି ହେଲେ ବି ମୋ ଆତ୍ମା ତମ ଆଖପାଖରେ ହିଁ ବୁଲୁଥିବ ଆଉ ସବୁବେଳେ ତମକୁ ରକ୍ଷା କରିବ। ସ୍ୱାମୀ ଦ୍ୱାରା କୁହାଯାଇଥିବା ଶବ୍ଦକୁ ମନେ ପକାଇ ଅଟକିଗଲା। ନିଜ କଷ୍ଟକୁ ପିଇକୁ ସେ ବଞ୍ଚୁଥିଲା। ଏବେ ଅଞ୍ଜୁ ଦେବୀ ସମ୍ପୂର୍ଣ୍ଣ ବଦଳି ଯାଇଛନ୍ତି। ସେ ପୂର୍ବ ପରି ଜୟାକୁ ଆଉ ଦୁଃଖ ଦେଉନଥିଲେ। ସେ ଜୟା ସହିତ ବହୁତ ଭଲରେ ବ୍ୟବହାର କରୁଥିଲେ। ଗୋଟିଏ ଦିନ ଶାଶୁମା, ମୁଁ କିଛି ଦିନ ପାଇଁ ବାପାଙ୍କ ପାଖକୁ ଯିବି। ମୋତେ ଖବର ମିଳିଛି ବାପାଙ୍କ ଦେହ ଭଲ ନାହିଁ। ଠିକ ଅଛି ରେ ମା ଜୟା, ଯା, ସାବଧାନ ଥିବ। କୌଣସି ଚୋର ମହିଳାଙ୍କୁ ମାରିକି ତାଙ୍କ ମଙ୍ଗଳସୂତ୍ର ଚୋରି କରିକି ନେଇକି ପଳଉଛନ୍ତି। ହଁ ଶାଶୁମା, ପାଖ ଘର ପଡ଼ିଶା ମାଉସୀ ମୋତେ କହିଥିଲେ ଏଇଟା ଚୋରଙ୍କ କାମ ନୁହେଁ, ଭୂତଙ୍କର କାମ। ଭୂତଙ୍କ କାମ? ହଁ, ସେ ମାଉସୀ କହୁଥିଲେ ମରିଯାଇଥିବା ସ୍ତ୍ରୀ ଲୋକଙ୍କୁ କାମୁଡ଼ିକି ଖାଇକି ଚିହ୍ନ କରୁଛନ୍ତି। ଏତିକି ନୁହଁ, ମୃତକଙ୍କ ଶରୀରରେ ତାଙ୍କ ହୃଦୟ ବି ନାହିଁ। ବାପାଲୋ, ମୃତ ସ୍ତ୍ରୀ ଲୋକଙ୍କ ଛାତିରେ ହୃଦୟ ନେଇ ଯାଉଛନ୍ତି। ଏଇଟା ନିଶ୍ଚୟ ଭୂତଙ୍କର କାମ। ମୁଁ କଣ କହୁଥିଲି, ଏ ଅବସ୍ଥାରେ କଣ ଗାଁକୁ ଯିବା ଦରକାର? କୌଣସି କଥା ନାହିଁ ଶାଶୁମା, ମୁଁ ଦିନ ସମୟରେ ହିଁ ଚାଲିଯିବି। ହଁ, ଆମ ଗାଁଟା ଏତେ ଦୂର ବି ନାହିଁ। 2 ଘଣ୍ଟା ଚାଲି ଚାଲି ଗଲେ ପହଞ୍ଚିଯିବି। ଠିକ ଅଛି, ଧ୍ୟାନ ଦେଇକି ଯିବୁ। ଏଇଭଳି ଜୟା ଜଙ୍ଗଲ ରାସ୍ତାରେ ନିଜ ବାପ ଘରକୁ ଯାଇ ବାପାଙ୍କର ସେବା କରୁଥିଲା। କୌଣସି ଗାଁକୁ ଯାଉଥିବା ରାସ୍ତାରେ ଏକୁଟିଆ ସ୍ତ୍ରୀ ଲୋକକୁ 2 ଭୂତ ମାରିଦେଲେ। ଭୂତ ଶବଠାରୁ ମଙ୍ଗଳସୂତ୍ର ଛଡ଼ାଇ ନେଲେ। ଜୀବନ୍ତ ଥାଉ ଥାଉ ଶରୀରରୁ ହୃଦୟ ବାହାର କରିଦେଲେ। ଆକର୍ଷ ଆକର୍ଷ ସର୍ବଭୂତାତ୍ମମୁଖୀ ମୁଦ୍ରା, କିରଣ ମୁଦ୍ରା, ମହାନ ଭୂତାତ୍ମା, ମିଥୁନ ପ୍ରିୟ ସ୍ୱାହା। ଏତିକି ମନ୍ତ୍ର ପଢ଼ିଲା ପରେ କଳା ଧୂଆଁରେ ଗୋଟିଏ ଭୂତ ପ୍ରକଟ ହେଲା। ସେ ହୃଦୟ ତା ସହିତ ମିଶିଗଲା। ଭୂତ ନିଜ ବେକରେ ମଙ୍ଗଳସୂତ୍ରଟି ପିନ୍ଧିଦେଲା। ସେ କଳା ଭୂତ ବେକରେ ଗୋଟିଏ ସୁନାର ମଙ୍ଗଳସୂତ୍ର ଥିଲା। ବହୁତ ଚମକୁଥିଲା। ତା ଭିତରୁ ମୃତ ସ୍ତ୍ରୀ ଲୋକର ହୃଦୟ ବି ଧକ୍ ଧକ୍ କରୁଥିଲା। ସେ ଗୋଟିଏ କ୍ଷଣରେ ପବନରେ ଉଡ଼ିଗଲା। ସେଇଠି ପଡ଼ିଥିବା ଶବକୁ 2 ଭୂତ କାମୁଡ଼ି ଖାଉଥିଲେ। ଗାଁ ସାରା ହାଲ୍ଲା ହୋଇଗଲା। ଲୋକ ଡରିଗଲେ। ଖବର ଆସିଲା ଯେ ଗୋଟିଏ ବାଟୋଇ ସ୍ତ୍ରୀ ଲୋକକୁ ମାରି ଦେଇଛନ୍ତି। କଣ ବାପା, ସେ ଭୂତ ଆମ ଗାଁ ଲୋକଙ୍କୁ ବି ମାରି ଦଉଛି? ଏ ଗାଁ ସେ ଗାଁ ନାହିଁ ମା, ସେ ସବୁ ଗାଁର ଲୋକମାନଙ୍କୁ ମାରୁଛି ଏମିତି କୁହାଯାଏ। ଅଧରାତି ବେଳେ ସୀମାର ବାହାରେ ଦେଖୁଥିବା ଲୋକଙ୍କୁ ମାରି ପକାଉଛନ୍ତି। ମହିଳାମାନଙ୍କର ହୃଦୟ ନେଇଯାଉଛି। କିଛି ଲୋକ କହୁଛନ୍ତି ଏଟା ଜଙ୍ଗଲି ପଶୁର କାମ। ତମେ କାଲି ହିଁ ନିଜ ଗାଁକୁ ପଳାଅ, ମୁଁ ଏବେ ଭଲ ଅଛି ମା। ତା ପରଦିନ ଖାଇବା ପାଇଁ ରୁଟିକୁ ପୁଟୁଳିରେ ବାନ୍ଧି ଜଙ୍ଗଲ ରାସ୍ତା ଦେଇ ଚାନ୍ଦିପୁର ପାଇଁ ସେ ବାହାରିଗଲା। ଜଙ୍ଗଲ ରାସ୍ତା ପୁରା ସୁନସାନ ଥିଲା। ଆଉ ଅଧଘଣ୍ଟା ଗଲା ପରେ ଚାନ୍ଦିପୁର ସେ ପହଞ୍ଚି ଯାଇଥାନ୍ତା। ଥକାପଣ ମେଣ୍ଟେଇବା ପାଇଁ ଗୋଟିଏ ମଣ୍ଡପରେ ବସିଲା। ତାକୁ କୌଣସି ଜାଗାରୁ କଷ୍ଟ ଶୁଣାଗଲା। ତେବେ ସେ ସେଇ ଦିଗରେ ଯାଇ ଦେଖିଲା। ଜଙ୍ଗଲୀ ଜୀବଜନ୍ତୁକୁ ଫସଉଥିବା ଜାଲ। ଗୋଟିଏ ଦାଢ଼ିବାଲା ବୁଢ଼ା ଫସୁଥିବାର ଦେଖାଗଲା। ଦେଖିବାକୁ ସେ ସାଧୁ ଭଳି ଦେଖାଯାଉଥିଲା।
ଗଛରେ ବନ୍ଧା ଯାଇଥିବା ଜାଲକୁ ପଥର ମାରି ସେ ଛିଡ଼େଇ ଦେଲା ଆଉ ତାକୁ ତଳକୁ ଓହ୍ଲେଇ ଦେଲା। ବହୁତ ଦୁର୍ବଳ ଦେଖାଯାଉଥିବା ସାଧୁଙ୍କୁ ମଣ୍ଡପରେ ବସାଇ ଖାଇବା ପାଇଁ ରୁଟି ଆଉ ପାଣି ଦେଲା। ସ୍ୱାମୀ, ମୁଁ ଆସୁଛି। ଅନ୍ଧାର ହେଲା ପରେ ସ୍ତ୍ରୀ ଲୋକଙ୍କୁ ବିପଦ। ଆପଣ ଏଠି ବିଶ୍ରାମ କରନ୍ତୁ। ଡରନି ମା, ତାଙ୍କଠୁ କିଛି ହବନି। ଯାହାର ତଣ୍ଟିରେ ମଙ୍ଗଳସୂତ୍ର ଥାଏନି ତାଙ୍କୁ ସେ କିଛି କରନ୍ତିନି। କଣ ଆପଣ ସେମାନେ ମିଶି ଜାଣିଛନ୍ତି? ଅସଲରେ ସେ ହତ୍ୟା ଗୁଡ଼ିକ କିଏ କରୁଛି? ମଣିଷ, ଭୂତ ନା ଜଙ୍ଗଲୀ ଜୀବ? ଜାଣୁଛି, ଭଲ ସେ ଜାଣୁଛି। ଏସବୁ ମୃତ୍ୟୁ ଭୂତ ପାଇଁ ହଉଛି, ହେଲେ କରୁଥିବା ମଣିଷ। ହେଲେ ଆପଣ ଏସବୁ ଜିନିଷ କାହିଁକି ପଚାରୁଛନ୍ତି? ତମେ ମୋର ପ୍ରାଣ ବଞ୍ଚେଇଛ, ମୁଁ ତମକୁ କିଛି ଦେବି। ଯାହା ଇଚ୍ଛା ତମେ କହିଦିଅ। ଆପଣ ତ ନିଜ ସୁରକ୍ଷା ପାଇଁ ଅସମର୍ଥ ହେଇ କଷ୍ଟ ପାଉଥିଲେ, ଗଛରେ ଝୁଲୁଥିଲେ। ମୁଁ ଆସିଲି ବୋଲି ଆପଣ ବଞ୍ଚିଲେ, ଆଉ ଆପଣ ମତେ ବରଦାନ ଦେବେ। ବୁଢା ଜେଜେ। ମୋ ନାଁ ଜମଦିଗା ମହାରିଷି, ଅଷ୍ଟସିଦ୍ଧିକୁ ପ୍ରାପ୍ତ କରୁଥିବା। ମୁଁ ଭାବିଲି ମୁଁ ମରିଗଲେ ହିଁ ଭଲ ହେଇଥାନ୍ତା, ହେଲେ ମୋର ଶକ୍ତି ଯୋଗୁଁ ବହୁତ ବଡ଼ କ୍ଷତି ହେଇଯାଇଛି। ସେତେବେଳେଠୁ ମୁଁ ରାଣ ନେଇଛି, ମୁଁ ମୋର ଶକ୍ତିର ଉପଯୋଗ କରିବିନି। 3 ଦିନରୁ ମୁଁ ସେ ଜାଳି ଭିତରେ ଭୋକରେ ମରୁଛି, ହେଲେ ବି ସାହାଯ୍ୟ ପାଇଁ କାହାକୁ ଡାକିଲିନି। ମୁଁ ମରିଗଲେ ଭଲ ହେଇଥାନ୍ତା, ହେଲେ ତମେ ନିଜେ ଆସିକି ମୋତେ ବଞ୍ଚେଇଛ। ସେଇଟା ତ ଠିକ ଅଛି, ହେଲେ ଆପଣ ମୋ ନା କେମିତି ଜାଣିଲେ? ମୁଁ ତ କହିନି। ତମ ନାଁ ଜୟା, ତମ ମୃତ ସ୍ୱାମୀର ନାଁ ହେଲା ସୁରି। ନାଗ ସାପର ଅଭିଶାପ ଯୋଗୁଁ ସାପ କାମୁଡ଼ିକି ମୃତ୍ୟୁ ହେଇଛି। ଆଉ କିଛି ଜାଣିବାର ଅଛି? ନାହିଁ ସ୍ୱାମୀ, ସତରେ ଆପଣଙ୍କ ପାଖରେ ଶକ୍ତି ଅଛି, ମୁଁ ମାନୁଛି। କୁହ, କିଛି ବରଦାନ କୁହ ମା। ଆପଣ କଣ ମୋ ମୃତ ସ୍ୱାମୀକୁ ଜୀବନ୍ତ କରିପାରିବେ? ଶରୀର ଖରାପ ନ ହେଇଥିଲେ ମୁଁ ତାକୁ ବଞ୍ଚେଇ ପାରିବି, ହେଲେ ନାଗ ସର୍ପ ଯୋଗୁଁ କିଛି ଦିନ ଭିତରେ ତାକୁ ପୁଣି ଥରେ ସାପ କାମୁଡ଼ିକି ତାହାର ମୃତ୍ୟୁ ହୋଇଯିବ। ହେଲେ କେମିତି ଗୁରୁଦେବ? ମୋ ସ୍ୱାମୀ ହଉଛନ୍ତି ମୋ ଜୀବନ। ମୋର ଇଚ୍ଛା ଯେ ସେ ପୁଣି ଜୀବନ୍ତ ହେଇଯାଆନ୍ତୁ। ପୁଣି ଥରେ ବଞ୍ଚେଇବା କଷ୍ଟକର, ପୁଣି ଥରେ ଜନ୍ମ କରିପାରିବି। ତମ ସ୍ୱାମୀର ଆତ୍ମା ତମ ଘର ଆଖପାଖରେ ଏବେ ବି ଭୂଲୋକରେ ବୁଲୁଛି, ହେଲେ ସେ ଆତ୍ମାକୁ ତମ ଗର୍ଭରେ ପ୍ରବେଶ କରିକି ସନ୍ତାନ ରୂପରେ ତମେ ଜନ୍ମ କରିପାରିବ। ସିଏ ସେଇ ଶବ୍ଦ ଶୁଣି ଖୁସି ହେଇଗଲା। କିଛି ଚିନ୍ତା ନ କରି ହଁ କହିଦେଲା। ଜବଦଗିନୀ ଜୟାର ମୁଣ୍ଡର ଚୁଟି ମାଗିକି ନେଇଗଲା। ନିଜ ଥଳିରେ ଥିବା 5ଟି ତମ୍ପା ମୁଦ୍ରାକୁ ମିଶେଇ ନିଜ କମଣ୍ଡଳରେ ପକେଇ। କୋଉ ସବ୍ଜି ତମକୁ ଭଲ ଲାଗେ? କାକୁଡି ଗୁରୁଦେବ। କ୍ରୋଂ ହ୍ରିଂ କଟ୍ଟା କାଟା ଆତ୍ମରଞ୍ଜିତମ୍ କଟ୍ଟା କଟା ଫଲ ଗର୍ଭା ସଂକଟ କଟ୍ଟା କାଟା। ଯେମିତି ସେ ମନ୍ତ୍ର ଉଚ୍ଚାରଣ କରାଗଲା, କମଣ୍ଡଳ ଭିତରୁ 5ଟି କାକୁଡି ଆଉ 5ଟି ତମ୍ବା ମୁଦ୍ରା ବାହାରିଲା। ସେ ତମ୍ବା ବିଜୁଳିର ସହିତ କାକୁଡି ଭିତରେ ପଶିଗଲେ। ସେଇ କାକୁଡି ଗୁଡ଼ିକୁ ପୁଟୁଳିରେ ବାନ୍ଧି ଜୟାକୁ ଦେଇକି ମଶାଣିରେ ପୋତିଥିବା ସବୁ ଶବମାନଙ୍କ ସହିତ ତାମ୍ବା ମୁଦ୍ରାରେ ଏ ସବ୍ଜି ଶକ୍ତିଶାଳୀ ହେଇଯାଇଛି। ଆକୁ କାହାକୁ ବି ଦବନି। ଆସୁଥିବା ପୂର୍ଣ୍ଣିମାରେ ଏହାର ସବ୍ଜି ବନେଇକି କେବଳ ତମେ ହିଁ ଖାଇବ। ନିଜ ସ୍ୱାମୀର ଆତ୍ମାକୁ ପଞ୍ଚଭୂତରେ ବଦଳିକି ଏ ସବ୍ଜି ଗୁଡ଼ରେ ପ୍ରବେଶ କରେଇ ଦେଇଛି। ତମକୁ ପିଲା ହବ, ଯାଅ। ଅନ୍ଧାର ହୋଇଗଲା। ତାପରେ ବି ନ ଡରିକି ସେ ପୁଟୁଳିକୁ ନେଇ ସେ ବାହାରିଲା। ଯମଦଗ୍ନି ମହର୍ଷି ହସି ଜୟା ପଛରେ ଭସ୍ମ ଛିଞ୍ଚିଲା ପରେ ଅଦୃଶ୍ୟ ରୂପରେ ଥିବା ସୁରୀର ଆତ୍ମା ସେ ପୁଟୁଳିରେ ପଶିଗଲା। ମୁଁ ଯୋଉ ଭୁଲ କରିଥିଲି ସେଟା ଠିକ କରିବାର ସମୟ ଆସିଗଲାଣି। ମା ଜୟା, ତମକୁ ଯୋଉଟା ଦରକାର ନ ହେଲେ ବି ଯୋଉଟା ହବ ଭଲ ହବ। ଏହି ସବୁ କଥାରୁ ଅଜଣା ହୋଇ ଜୟା ଘରକୁ ଆସି ରାସ୍ତାରେ ଯାହା କିଛି ବି ହେଲା ତାହା ସେ ଅଞ୍ଜୁ ଦେବୀଙ୍କୁ କହିଲା। ଅଞ୍ଜୁ ଦେବୀଙ୍କୁ ଏ କଥାରେ ବିଶ୍ୱାସ ହୋଉନଥିଲା, କିନ୍ତୁ ତାଙ୍କ ପୁଅ ଆଉ ଥରେ ଜନ୍ମ ନେବ ବୋଲି ଭାବି ଏହା ଶୁଣି ସେ ବହୁତ ଖୁସି ହେଇଗଲେ। ଅଧା ରାତି ବିତି ଯାଇଥିଲା, ହେଲେ ଅଞ୍ଜୁ ଦେବୀଙ୍କୁ ନିଦ ଆସୁନଥିଲା। ଉଠିକି ଜୟା ଦ୍ୱାରା ଅଣାଯାଇଥିବା ପୁଟୁଳିକୁ ଖୋଲିକି ଦେଖିଲା ପରେ କାକୁଡି ଗୁଡ଼ିକ ବାହାରକୁ ବାହାରି ଭାସମାନ ଅବସ୍ଥାରେ ଥିଲା। ଅର୍ଥ ଜୟା ଠିକ କହୁଥିଲା, କିନ୍ତୁ ସ୍ୱାମୀର ମୃତ୍ୟୁ ପରେ ଯଦି ଛୁଆ ହବ ତାହେଲେ କାହା ଭଲ କଣ ଭାବିବେ? ଭୁଲ କଥା କହିବେ, ମୋ ବଂଶର ଇଜ୍ଜତ ଚାଲିଯିବ। ୟାକୁ କୌଣସି ପ୍ରକାରେ ଅଟକେଇବାକୁ ପଡ଼ିବ। ଏହା ଚିନ୍ତା କରି ସେ ଯାଇ ଶୋଇପଡ଼ିଲା। ଗାଁର ବାହାରି ଜଙ୍ଗଲରେ ଗୋଟିଏ ବାଟୋଇ ସ୍ତ୍ରୀ ଲୋକକୁ ଭୂତମାନେ ମାରି ତାର ହୃଦୟ ଆଉ ମଙ୍ଗଳସୂତ୍ରକୁ ପିଶାଚକୁ ଦେଇ ମୃତ ଶରୀରକୁ କାମୁଡ଼ିକି ଖାଉଛନ୍ତି। ଏହି ସବୁ ଜିନିଷ ଦୂରରେ ଶୋଇଥିବା ନାଟକ କରୁଥିବା ସୋମୁ ନାମକ ଚୋର ଦେଖୁଥିଲା। ସେ ଭୂତଙ୍କୁ ଦେଖିକି ଡରୁଥିଲା, ମୁହଁ ସାରା ଝାଳ। ଆରେ ଆକୁମା ପିସାଚ ଶିରଦାନ ପାହାଡ଼ରେ ଯିବ, ଆମେ ଯିବାନି କି? ଆମେ ସେଇଠି ଯାଇକି କଣ କରିବା?
ପାହାଡ଼ରେ ସୁନା ମୁଦ୍ରା ଛାଡ଼ିକି ଆମର ଖାଇବା ପାଇଁ କୌଣସି ବି ମଣିଷ ନାହିଁ। ହଁ ସେ ତ ଠିକ ଅଛି, ହେଲେ ସେଇଠି କେମିତି ଯିବା? ଏ ଗାଁର ସମୁଦ୍ର କୋଣରୁ 2 ଦିନର ଯାତ୍ରା କରିବା ପରେ ପଶ୍ଚିମ ଦିଗକୁ ମୋଡ଼ିଦେଲେ ଗୋଟେ ଜାଗାରେ ସମୁଦ୍ରର ପାଣି ଲାଲି ଥିବ। ସେଇଠି ଯାଇକି ଅନ୍ଧାର ହେବା ପରେ ନମସ୍ତେ ସୁନ୍ଦରୀ, ରୋଗନାଶୀ ଜାଗ, ପ୍ରକାଶାସ୍ତନ୍ତ୍ର, ଦୀପକାନ୍ତି, ଶୈନମ ସିଦ୍ଧମ ଏମିତି ମନ୍ତ୍ର କହିଲେ ରୋଦନ ପାହାଡ଼ରେ ଯିବା କାନ୍ତି ରାସ୍ତା ତିଆରି ହୁଏ। ଏହା ଉପରେ ଗଲେ ବହୁତ ଗୁଡ଼େ ସୁନା ମିଳେ। କଣ ସୁନା? ଆମେ ସୁନାର କଣ କରିବା? ମତେ ଲାଗିଲା ଖାଇବା ପାଇଁ କୌଣସି ମଣିଷ ଥିବ। ସୋମୁ ଡରି ଡରି ସେ ଭୂତଙ୍କ କଥା ମନ ଧ୍ୟାନ ଦେଇ ଶୁଣୁଛି। ସେଇ ଭୂତ ସେଇ ଜାଗାରୁ ଚାଲିଯିବା ପରେ ନିଜ ଗାଁକୁ ଯାଇ ସେ ନିଜ ସାଙ୍ଗ ଗୋପାଳକୁ ସେଇ ଖଜଣାର ରହସ୍ୟ କହିଲା, ଯାହା ସେ ଭୂତଙ୍କ ପାଖରୁ ଶୁଣିଥିଲା। 2 ଜଣ ମିଶି 2 ଦିନ ଯାଏ ସମୁଦ୍ର ଯାତ୍ରା କଲେ। ଭୂତଙ୍କ କହିବା ଅନୁସାରେ ଲାଲ ପାଣିବାଲା ସମୁଦ୍ର ପାଖରେ ଯାଇ ପହଞ୍ଚିଲେ। ସେ ମନ୍ତ୍ରକୁ ପଢ଼ିବା ପାଇଁ ଅନ୍ଧାର ହେବାକୁ ପଡ଼ିବ। ଠିକ ଅଛି, ଲଙ୍ଗର ପକେଇକି ଡଙ୍ଗାରେ ହିଁ ଶୋଇପଡ଼ିବା। ବହୁତ ଅନ୍ଧକାର ହୋଇଯାଇଥିଲା। ସୋମୁ ଆଉ ଗୋପାଳ ନିଦରେ ଶୋଇପଡ଼ିଲେ। ତେବେ ପବନରେ ବୁଲି ବୁଲି ଅକୋମା ପିଶାଚ ଆସି ପହଞ୍ଚିଲା। ନମସ୍କାର ସୁନ୍ଦରୀ, ରୋଦନବାସୀ ଜାଗ୍ରତ ପ୍ରକାଶ ଜଗନ୍ତ୍ର ଦୀପକାନ୍ତି କ୍ଷଣମ୍ ସିଦ୍ଧମ୍। ଯେତେବେଳେ ଅକୋମା ପିଶାଚ ମନ୍ତ୍ର ପଢ଼ିଲା, ତେବେ ସମୁଦ୍ରରେ ରୋଦନ ପାହାଡ଼ ପ୍ରକଟ ହେଲା। ସେଇ ପାହାଡ଼ର ମୁଣ୍ଡିରୁ ପ୍ରକାଶର ଗୋଟିଏ ରେଖା ଆସି ସମୁଦ୍ର ଉପରେ ପଡ଼ିଲା। ତା ଉପରେ ଅକୋମା ପିଶାଚ ଚାଲୁଥିଲା। ତେବେ ଗୋପାଳର ନିଦ ଭାଙ୍ଗିଗଲା। ସେ ସୋମୁକୁ ଜାଗ୍ରତ କରି ସେ 2 ଜଣ ସେ ପ୍ରକାଶ ଖେର ଉପରେ ପିଶାଚ ପଛରେ ଚାଲି ଚାଲି ପାହାଡ଼ ମୁଣ୍ଡିରେ ପହଞ୍ଚିବାକୁ ହିଁ ଯାଉଥିଲେ। କିନ୍ତୁ ଯେମିତି ଅକୋମା ପିଶାଚ ପାହାଡ଼ରେ ପାଦ ଥୋଇଲା, ପ୍ରକାଶ ରେଖା ଉଭାନ ହେଇଗଲା। 2 ଜଣ ସମୁଦ୍ରରେ ଗଳି ପଡ଼ିଲେ। ସୁନା ଲୋଭରେ ଆସିଥିବା 2 ଜଣ ଦୁର୍ଭାଗ୍ୟବଶତଃ କୁମ୍ଭୀର ମୁହଁରେ ଶିକାର ହୋଇଗଲେ। ସେପଟେ ଚାନ୍ଦିପୁରରେ ଯମଦ ଅଗ୍ନିଙ୍କ ଦ୍ୱାରା ଦିଆଯାଇଥିବା କାକୁଡ଼ିକୁ ଭାଜିକି ଖାଇବାର ପୂର୍ଣ୍ଣିମା ଦିନ ଆସିଗଲା। ମୋ କଥା ମାନେ ଜୟା, ମତେ କାହିଁ ଲାଗୁନି ସେ ମଣିଷ। ସେ ନିଶ୍ଚୟ ଗୋଟେ ତାନ୍ତ୍ରିକ ହୋଇଥିବ। ୟାକୁ ଖାଇଲା ପରେ ତୋର କିଛି ଯଦି ହେଇଯିବ ତ? ଯଦି ସେ ତାନ୍ତ୍ରିକ ଥିବ, କାକୁଡ଼ି ଖାଇକି ମୁଁ ମରିଯିବି। କିନ୍ତୁ ଯଦି ବାସ୍ତବରେ ସେ ଜଣେ ମହିମାବାନ ମହର୍ଷି ହେଇଥିବେ, ତେବେ ମୋ କୋଳରୁ ସନ୍ତାନ ରୂପରେ ଆପଣଙ୍କ ପୁତ୍ର ଜନ୍ମ ହେଲେ ଠିକ ଅଛି। ଯଦି ତୁ କହୁଛୁ ଛୁଆ ଜନ୍ମ ହବ, ତୁ ଗାଁ ଲୋକଙ୍କୁ କଣ କହିବୁ? ଏଇ କଥାରେ କୌଣସି ଗାଁ ଲୋକ ଭରସା କରିବନି। ମହର୍ଷି ଦ୍ୱାରା ଦିଆଯାଇଥିବା କାକୁଡ଼ିରେ ଛୁଆ ଜନ୍ମ ହେଲା। ଗାଁ ଲୋକ ତୋତେ ଚରିତ୍ରହୀନ କହିବେ। ସନ୍ଦେହ କଲେ କରନ୍ତୁ, ମୋର କିଛି ଯାଉନି। ନିଜ ସ୍ୱାମୀ ପାଇଁ ସବୁ ଅପମାନ ସହିବି ମୁଁ ଶାଶୁମା। ଅଞ୍ଜୁ ଦେବୀ ବୁଝିଗଲେ ଜୟା ଏଇ କ୍ଷେତ୍ରରେ ବହୁତ ଜିଦି। ଜୟାଠୁ ଲୁଚେଇକି ସେ କାକୁଡ଼ିର ଭଜା କଲା। ଜୟାର ଅନୁପସ୍ଥିତିରେ ଜୟା ଦ୍ୱାରା ତିଆରି କରାଯାଇଥିବା କାକୁଡ଼ି ଭଜାକୁ ଘର ପଛରେ କୂଅ ପାଖରେ ସେ ଫୋପାଡ଼ି ଦେଲା। ଆଉ ସେ ସେଇ ଜାଗାରେ ନିଜେ ତିଆରି କରିଥିବା ଅନ୍ୟ କାକୁଡ଼ି ଦେଇଦେଲା। ଏହିସବୁ କଥାରୁ ଅଜଣା ହୋଇ ଜୟା ମହର୍ଷି ଦ୍ୱାରା ଦିଆଯାଇଥିବା କାକୁଡ଼ି ଭଜାକୁ ଖାଇ ଖୁସିରେ ଖାଇଦେଲା। ପଛରେ ଥିବା କୂଅରେ ଅଇଠାରେ ପଡ଼ିଥିବା ତରକାରୀ ସବୁ ବେଳ ପରି କୂଅର ବୁଢ଼ୀ ଭୂତ ଖାଇଦେଲା। ଦିନ ବିତିଗଲା ପରେ ବି ଜୟା ଭିତରେ କୌଣସି ଫରକ ପଡ଼ିଲାନି। କିନ୍ତୁ କୂଅରେ ଥିବା ବୁଢ଼ୀ ଭୂତ ଗର୍ଭବତୀ ହୋଇଗଲା। ସେ ବୁଢ଼ୀ ଭୂତ କିଛି ବୁଝିପାରୁନଥିଲା। ସେ ହସିବ ନା କାନ୍ଦିବ? ଇଏ କଣ ଗର୍ଭ ନା ମୋ ପେଟ ଫୁଲି ଯାଇଛି? ଏଇ ବୟସରେ ମୁଁ ଗର୍ଭବତୀ? କଣ ଇଜ୍ଜତ ମାତ ରହିବ ମୋ ଭୁତୁଣୀ ହେଇକି? ନା, ମୁଁ ଗର୍ଭ ହେଇନଥିବ। ସେଇ ବୁଢ଼ୀ ଡାଲିକୁ ମତେ ଖୋଇ ଖୋଇକି ମୋ ପେଟରେ ଗ୍ୟାସ ବନେଇକି ଫୁଲି ଯାଇଥିବ। ଭୂତ କାହିଁ ଗର୍ଭବତୀ ହବ ନହେଲେ? ଏହା ସେ ନିଜକୁ ବୁଝେଇକି କୂଅ ତଳେ ଚିନ୍ତିତ ହୋଇ ପଡ଼ିଥିଲା। ସେପଟେ ଟଟିଆ ଗାଁରେ ଏକୁଟିଆ ଭୂତ ଲୋକଙ୍କୁ ମାରୁଛି। ଅକମା ପିଶାଚ ମୃତକଙ୍କ ହୃଦୟ ମଙ୍ଗଳସୂତ୍ର ନେଇ ରୋଦନ ପାହାଡ଼ ଉପରକୁ ଯାଇ ନୱର ମୂର୍ତ୍ତି ସାମ୍ନାରେ ଆଖି ବନ୍ଦ କରି ସୂତ୍ର ପୂଜା କରୁଥିବା ଲୋକଙ୍କ ସାମ୍ନାରେ ମଙ୍ଗଳସୂତ୍ର ସେଇଠି ପକେଇ ଦେଇ କାଚ ଡବାରେ ହୃଦୟ ରଖିକି ଚାଲିଗଲା। ଏହିଭଳି ମାସ ମାସ ବିତୁଥିଲା।
गोटे दिन महुआ बारंडारे शोइथिबा गोटे स्त्री लोकको भूत मारिदेले। तार हृदय और मंगलसूत्र को अकोमा पिशाच आसी नहीं गला। ता परदिन गाँवर सबु लोक से आखपाखे जमा होगले। जितेबले समस्ते ए विषय चर्चा करथुले जे ताको एते कष्ट देकी किए मारिथिबो। तेबे ग्राम प्रधान आसिक देखिले एटा निश्चित रूपे मनीष द्वारा करिथिबा काम नुहे। जदि एटा सुना पाई हेई थांता हेले चूड़ी कान कुंडल एसबु नेकी जाई थांता। केवल मंगलसूत्र जाइछि, हृदय को ही केवल बाहर काहेकि करागला। एटा भूतर ही काम हेई पारे। शीघ्र जाए कि मंत्र काकी को डाकी के आण। मंत्र वाली काकी आसी से मृत स्त्री लोगों को देखी तार हृदय सहित तार आत्मा को भी नहीं जाइछंती। यह निश्चय कौन सी शक्तिशाली तांत्रिकर काम। प्रथमे जानिया को हब से कोठी रहउची। एतिकी कही मंत्र पढ़ी सुनक सवारी प्रेत को डाकिला। प्रजामांजू का प्रजामांजू ठिकाना काढ़े स्त्री लोकों को मारुथिबा व्यक्ति किए जा। से भूतर गंध को सुंगिकी खोजु खोजु द्रुत गति रे जाई रोदन पर्वतर शक्ति रे जड़की भस्म होगला। मो सुनक सवारी प्रेत भस्म होगला। यार अर्थ बहुत बड़ दुर्घटना हेबाकु जाउछि। समस्ते सावधान रहिबो। आ महिला माने अंधकार हेबा परे बाहर को न बाहरंतु। मंत्रवाली काकी कहबा अनुसार गाँव रे बाजा बजेकी कुहागला। मंत्रवाली काकी किछि बुझी पारु नथिले। बेताल तंत्र विद्यारे बसिले। प्रजामांजू प्रजामांजू सीमारे थिबा पिशाच को से जाग्रत कला। सीमारे थिबा पिशाच गाँवर सुरक्षा कर। यदि किसी खराब शक्ति प्रवेश करुछि मते संकेत दे। ठीक अछि मो थाउ थाउ कौन सी खराब शक्ति ए गाँव को प्रवेश कर परबनी। प्रजामांजू प्रजामांजू मंत्र पढ़ी आउ गोटे सुनक सवारी प्रेत से सृष्टि कला। तू जाइकी से भूत मान खोज माने महिला को मारुछंती। एबे कौन सी परिस्थिति भी सही जगह को जीवन जो भूत को पठा जाउची। सुनक सवारी प्रेत गंधरे भूत को खोजा गला। मंत्रवाली काकी बेताल मूर्ति सामने बसी मंत्र पढ़ुला। बम बम बेताल बम्बर भूमर बेताल भस्म भयंकर बेताल भम भम बेताल सुनो बेताल कह मते महिला को मारिकी हृदय किए चोरी करुचे। मारुथिबा चकुरी भूत हृदय नौथिबा रहस्य प्रेत चकुरी भूतर ठिकଣା जानिपारिबो हेले रहस्य प्रेतर ठिकଣା जानिबा पाई तांकर सृष्टि करिसंती तांको आसीबाकु पड़िबो। ताहार साहाय्य छाड़ी कि तमे तांकर किछि करि परिबनी। काकी प्रथम थर पई हारि जाय निज मुंड तळकु गला। महुआ गाँवर लोकों को बंचेबा पाई निज शक्ति बढ़ाया पाई बेताल जप करुछि। से चकुरीर भूत महुआ को आसवाक ही जाउथिले किंतु सीमारे थिबा भूत को देखि पळेइले। सेपटे 9 मास पुराण हेला परे कुआरे थिबा भूत गोटे छोटिया अंडा को जन्म देला। से अंडा देखु देखु बड़ होगला। बड़ होइकि से फाटिगला। से गोटे छोटिया पुआ बाहर को आसिला। से बालक देखा बहुत सुंदर सुंदर केस थिला। एतिकी कही को ऊपर पत्थर ऊपर रखिकी से चलीगला। को भितर कांदिबा शब्द को जानी जया आ अंजु देवी दौड़िकी आसिले।
ବାଳକକୁ କୂଅରୁ ବାହାରକୁ କାଢ଼ିଲେ। ଏହା ଦେଖି ଦୁଇ ଜଣ ପରସ୍ପରର ମୁହଁକୁ ଦେଖୁଥିଲେ। ତେବେ ମହର୍ଷି ଯମଦଗ୍ନି ଆସି ଡରିବନି, ସେ ତମର ଛୁଆ ଜୟା। କେବଳ ତମ ଗର୍ଭରୁ ଜନ୍ମ ନେଇନି, ତମର ଚୁଟି ସୂର୍ଯ୍ୟର ଆତ୍ମା, ତାହାର ଜେଜେମାର ଆତ୍ମାର ଶକ୍ତି ନେଇକି ଆସିଛି। ସେ ପ୍ରତ୍ୟେକ ଦିନ ଗୋଟେ ବର୍ଷ ବଢିବ। ଇଏ କଣ ଗୁରୁଦେବ? ଇଏ ତ ମୋ କୋଳରୁ ଛୁଆ ହେଇ ଜନ୍ମ ହେଇଥାନ୍ତା, କୂଅରୁ କଣ ସେ ଜନ୍ମ ହେଇ ବାହାରିଲା? ଏକ ଉପରେ ତମର ସ୍ୱାମୀର ଜେଜେମାର ଆତ୍ମା ଅଛି। ଯେତେବେଳେ ସେ ବଞ୍ଚିଥିଲେ ନିଜ ବୋହୂ ସାଙ୍ଗରେ ଲଢିକି ସମସ୍ତଙ୍କର ଶୋଇବା ପରେ କୁହାଯାଏ କି ରାଗିକି ବୋହୂର ସୁନାର ସବୁ ଚୁଡ଼ି ଚୋରି କରିକି କୂପରେ ପକେଇ ଦେଇଥିଲା। ଏ ଘରର ବୋହୂକୁ ଦେଇଥିବା ପାରମ୍ପରିକ ଚୁଡ଼ି ଥିଲା। ବହୁ ବର୍ଷ ପରେ ବୋହୂ ଉପରେ ରାଗ କମିଗଲା। ବାପରେ, ଯଦି ଏ ଜାଣିଲା ମୁଁ ସେଇ ଚୁଡ଼ି ଗୁଡ଼ିକ କୂଅରେ ଫୋପାଡ଼ି ଦେଇଛି ବୋଲି, ଏବେ ସିଏ ମତେ ଘରର ଚୋର କରି ମୋର ସବୁ ପ୍ରତିଷ୍ଠାକୁ ମେଣ୍ଟେଇ ଦେବ ଏଠି। ହେଲେ ଇଏ ତ ମୋରି ବୋହୂ ନା, ତାକୁ ତା ଚୁଡ଼ି ଗୁଡ଼ିକ ମୁଁ ତାକୁ ଫେରେଇ ଦେବା କଥା। ସେ ନିଜ ଭୁଲ ଠିକ କରିବା ପାଇଁ ସେ କୂପରୁ ସୁନା ବାହାର କରିକି ଦେବାକୁ ଇଚ୍ଛୁକ ଥିଲା, ହେଲେ ବଞ୍ଚିଥିବା ବେଳେ ଏଟା ସେ କରିପାରିଲେନି। ମରିଥିବା ପରେ ବି ସେ ଚୁଡ଼ି ଫେରେଇବା ପରେ ହିଁ ତାଙ୍କ ଆତ୍ମାକୁ ଶାନ୍ତି ମିଳିବ, ଏମିତି ଭାବିକି ଭୂତ ହେଇକି କୂପରେ ଲୁଚିକି ବସିଛି। ଆପଣମାନଙ୍କର ଅଇଁଠା ଖାଇକି କୂପ ପଛରେ ସେ ଚୁଡ଼ିକୁ ରକ୍ଷା କରୁଛି। ତମ ଦ୍ୱାରା ଦେଇଥିବା ସେ ସବ୍ଜି ଗୁଡା ତମ ଶାଶୁ ପକେଇ ଦେଇଥିଲେ। ବୁଢୀ ଭୂତ ସେ ସବ୍ଜି ଖାଇକି ଗର୍ଭବତୀ ହେଇଗଲା। ମୁଁ ତମକୁ ଆଗରୁ ହିଁ କହିଥିଲି ସେ ସବ୍ଜି ଗୁଡା ବହୁତ ଶକ୍ତିଶାଳୀ। ଯିଏ ଖାଇବ ସେ ନିଶ୍ଚିତ ରୂପରେ ଗର୍ଭବତୀ ହବ, ସେଟା ମଣିଷ ହଉ, ଭୂତ ହଉ କିମ୍ବା ପିଶାଚ। ମୋ ଚୁଡ଼ି ଚୋରି କରିଥିଲା ଯେ ମୋ ଶାଶୁ ଥିଲା? ମାଙ୍କିଡି ମୁହିଁ ବୁଢୀ ଖଣ୍ଡିକ ଥିଲା। ସେଇଥିପାଇଁ ମୋ ଶ୍ୱଶୁର ପାଗଳ ହେଇକି ସେ ସ୍ତ୍ରୀ ଲୋକଠୁ ଚାଲିଗଲେ। ସେ ଜୀବନ୍ତ ନାହିଁ ମା, ତାଙ୍କ ବିଷୟରେ ଖରାପ କହିବା କଥା ନୁହେଁ। ହେଲେ ଆପଣ ମୁଁ ତିଆରି କରିଥିବା ପରିବାକୁ ଫୋପାଡ଼ି କାହିଁ ଦେଲେ? ସ୍ୱାମୀ ଗଲା ପରେ ଯଦି ପେଟରୁ ଛୁଆ ଜନ୍ମ କରିବୁ ତାହେଲେ ଗାଁ ଲୋକ କଣ କହିବେ? ତୁ ଯୋଉ ତିଆରି କରିଥିଲୁ ଭଜା, ତାକୁ ଫୋପାଡ଼ିକି ମୁଁ ଯୋଉ ତିଆରି କରିଥିଲି, ମୁଁ ତାକୁ ସେ ତାଟିଆରେ ରଖିଦେଲି। କ୍ଷମା କରିଦେବୁ। କ୍ଷମା କରିବା ପାଇଁ ଆପଣ ଯୋଉଟା କରିଛନ୍ତି ସେଟା ଭୁଲ ନାହିଁ। ଏସବୁ ବିଶ୍ୱ କଲ୍ୟାଣ ପାଇଁ ହେଇଛି, ସବୁ ଭଲ ହେଲା। ହେଲେ ଭଲ କଣ ହେଲା? ମୁଁ କିଛି ବୁଝିପାରୁନି ଗୁରୁଦେବ, ବିସ୍ତାରରେ କୁହନ୍ତୁ ଗୁରୁଦେବ। ନିଶ୍ଚିତ ରୂପରେ କହିବି, ଏବେ ସମୟ ଅଛି, ସେତେ ସମୟ ଛୁଆକୁ ଦେଖି ଦିଅନ୍ତୁ। ଅଜମା ଚାକରମାନଙ୍କୁ କୂଅରେ ପଶେଇଲା ପରେ ବହୁତ ଆଗରୁ ହଜିଯାଇଥିବା ସୁନାର ଚୁଡ଼ି ପାଇଗଲା। ସେ ନେଲା ପରେ ବୁଢ଼ୀ ଭୂତ କୂଅରୁ ବାହାରକୁ ବାହାରି ଅଦୃଶ୍ୟ ରୂପରେ, ମୋ ହାତରେ ଚୋରି ହୋଇଥିବା ସୁନାର ଚୁଡ଼ି ତତେ ତୁ ପାଇଗଲୁ, ମୋ ଆତ୍ମାକୁ ଶାନ୍ତି ମିଳିଗଲା, ଏତିକି କହି ଉଭାନ ହେଇଗଲା। ଅନ୍ଧକାର ହୋଇଗଲା। ଏକୁଟିଆ ଝିଅଟି ଚାନ୍ଦିପୁର ତଟ ଦେଇ ଯାଉଥିଲା। ଭୂତ ଆସିକି ମାରିବା ସମୟରେ ସୋନକ ସୱାରୀର ପ୍ରେତ ଆସି ଭୂତଙ୍କୁ ଆକ୍ରମଣ କଲା, କିନ୍ତୁ ସେ ତାଙ୍କ ହାତରୁ ମରିଗଲା। ସୋନକ ସୱାରୀ ପ୍ରେତ ମଲା ପରେ କାକି ନିଜ ଆଖି ଖୋଲିଲେ। ଛେ, କୌଣସି ରାସ୍ତା ଦେଖାଯାଉନି, ତାକୁ କେମିତି ଅଟକେଇବି? ବେତାଳ, ରାସ୍ତା ଦେଖା। ତା ପରଦିନ ଚାନ୍ଦିପୁର ତଟରେ ଆଉ ଗୋଟିଏ ସ୍ତ୍ରୀ ଲୋକକୁ ମାରି ତା ହୃଦୟ ଚୋରି କରି ନେଇଗଲେ। ଏହା ଜାଣି ଗାଁର ସବୁ ଲୋକ ଏକତ୍ରିତ ହୋଇଗଲେ। ଯେତେବେଳେ ମହର୍ଷି ଯମଦଗ୍ନିକୁ ଏ ବିଷୟରେ ଜଣାପଡ଼ିଲା, ତେବେ ଯାଇକି ଦେଖିଲା ପରେ ତାଙ୍କ ଦୁଇ ଗୋଡ଼ବାଲା କୁକୁରର ପାଦ ଚିହ୍ନ ଆଉ କୌଣସି ଜୀବର ପାଉଁଶ ପଡ଼ିଥିବାର ଦେଖାଗଲା। ଏଟା ସୁନବ ସୱାରୀର ପ୍ରେତ। ସୁନବ ସୱାରୀର ପ୍ରେତ ବ୍ୟବହାର କରାହଉଛି, ତା ମାନେ ହଉଛି ବେତାଳ ମୁକୁଟ ଥିବା ଲୋକମାନେ ହିଁ ଏଟା କରିପାରିବେ। ତା ମାନେ ମୋ ପରି ବେତାଳ ମୁକୁଟଧାରୀ ଆଉ ଜଣେ କିଏ ଅଛି? ଅନ୍ଧୁଖା, ତମର ମୃତ୍ୟୁ ପାଖରେ। ଏତିକି କହି ପାଦ ଚିହ୍ନ ପଛେ ପଛେ ଚାଲି ଚାଲି ଯାଇ ମହୁଆ ପହଞ୍ଚିକି ଦେଖିଲା ପରେ ମୁଣ୍ଡରେ ବେତାଳ ମୁକୁଟ ସହିତ ମନ୍ତ୍ରବାଲି କାକିକୁ ସବୁ କିଛି ବିସ୍ତାରରେ କହି ଚାନ୍ଦିପୁର ତଟକୁ ନେଇଗଲେ। ସେପଟେ ସେ 4 ଦିନରେ 4 ବର୍ଷର ଛୁଆ ଭଳି ବଢ଼ିଗଲା। କୂଅରେ ଜନ୍ମ ନେଇଥିବା ବାଳକ, ଛୁଆର ଚୁଟି ଯେତେ କାଟୁଛି ସେଟା ସେତେ ବଢୁଛି। ଏ 5 ଦିନରେ 5 ବର୍ଷର ଛୁଆ ଦିଶିବ, 25 ବର୍ଷର ପିଲା ପରି ଭାବିବ। ଏହାର ନାଁ କଣ ରଖିଛ? କେନୁ ନା ବହୁତ ବଢିଆ ହେଇଛି। କଥା ବନ୍ଦ କର। ଏବେ ଯାଏ ଆମକୁ ଯାହାକୁ ମାରିବା କଥା ସେ 86 ସ୍ତ୍ରୀ ଲୋକଙ୍କୁ ମାରି ସାରିଲାଣି। ଯଦି ସେ 90 ଲୋକଙ୍କୁ ମାରିଦେଲା, ଯାହା ସେ ଚାହୁଁଛି ସେ ହାସଲ କରିଦେଲା ତ ପ୍ରଳୟ ହେଇଯିବ। ପ୍ରଳୟ କିଏ କରୁଛି କାକି? ତୋରି ଶ୍ୱଶୁରଙ୍କ ବାପା ଜୟରାଜ, ଯିଏ ଅନ୍ଧ ହେଇଯାଇଛି।
ତ କ'ଣ ମୋ ଶ୍ୱଶୁରଙ୍କ ବାପା ବଞ୍ଚିଛନ୍ତି ତମ ବଂଶର ସର୍ପଦୋଷା କାରଣରୁ। ଜୟରାଜକୁ ସାପ ଗୋଟେ କାମୁଡ଼ି ଦେଲା, କିନ୍ତୁ ପ୍ରଥମରୁ ଜୟରାଜ ଗୋଡ଼ରୁ ସର୍ପ ତାବିଜ ବନ୍ଧା ହୋଇଥିଲା, ସେଇଥିପାଇଁ ଜୀବନ ଗଲାନି। କିନ୍ତୁ ସାପର ବିଷରେ ଆଖି ଚାଲିଗଲା। କିନ୍ତୁ ଜୟରାଜ ତା ବନ୍ଧୁ ସାହାଯ୍ୟରେ ପାହାଡ଼ରେ ଜନ୍ମଦଗ୍ନିର ପାଖକୁ ଯାଏ ନିଜ ଦୃଷ୍ଟି ଫେରିବା ପାଇଁ ସେ ପ୍ରାର୍ଥନା କଲା। ତମ ବଂଶ ଉପରୁ ସାପର ଅଭିଶାପ ହଟେଇବା ପାଇଁ 12 ବର୍ଷ ଯାଏ ତମକୁ ସର୍ପତନ୍ତ୍ର କରିବାକୁ ପଡ଼ିବ। ଯେମିତି ମୁଁ କହିଥିଲି, ସର୍ପତନ୍ତ୍ରକୁ ଅଟକେଇବା ପାଇଁ, ତନ୍ତ୍ର କରିଥିବା ଲୋକକୁ ମାରିବା ପାଇଁ ପୃଥିବୀରେ ଥିବା ସବୁ ସର୍ପ ସେ ଜାଗାକୁ ଖୋଜିକି ଆସିବ। ସେଥିପାଇଁ ସେ ଠିକଣା ତମକୁ ଛାଡ଼ିକି ଆଉ କିଏ ଯେମିତି ବି ନ ଜାଣିଯାଉ। ସର୍ପ ମନ୍ତ୍ରର ଉପଦେଶ ଦେଇଥିବା ତମ ଗୁରୁ ମାନେ ମୋତେ ଛାଡ଼ିକି ଆଉ କିଏ ନ ଜାଣିପାରନ୍ତୁ ଏ ବିଷୟରେ। ଜୟରାଜକୁ ଯମଦଗ୍ନି ରୋଦନ ପର୍ବତକୁ ନେଇଗଲେ, ଯେଉଁଠି ସେ ତପସ୍ୟା କରୁଥିଲେ। କାନରେ ମନ୍ତ୍ର କହିଦେଇ, ଏ ରୋଦନ ପାହାଡ଼ ବାହାର ଲୋକମାନେ ଆକୁ ଦେଖିପାରିବେ ନାହିଁ। ଏଥିରେ କିଏ ବି ଆସିପାରିବନି। ମୋତେ ଛାଡ଼ିକି ତମ ଠିକଣା କିଏ ବି ଜାଣୁନି। ଯେତେ ସମୟ ତମେ ମନ୍ତ୍ର ଜାପ କରୁଥିବ, ଭୋକ ଶୋଷ ଅଳୁସୁଆ କିଛି ବି ତମକୁ ଲାଗିବନି। 12 ବର୍ଷ ପରେ ତମର ଆଖିର ଆଳୁଅ ଫେରି ଆସିବ, ତମ କୂଳର ଅଭିଶାପ ହଟିଯିବ। ହେଲେ ସାବଧାନ ରହିବ, 12 ବର୍ଷରେ ତମକୁ ନାଗ ଶକ୍ତି ମିଳିବ। ପିଶାଚ ତମର ଚାରିପାଖରେ ଭରିଯିବେ। ତାଙ୍କର ଲୋଭ ଆଗରେ ଯଦି ତମେ ନଇଯିବ, ହେଲେ ତମେ ନଷ୍ଟ ହେଇଯିବ। ସାବଧାନ ଥିବ। ଏତିକି କହି ଯମଦଗ୍ନି ସେଇଠୁ ଚାଲିଗଲା। ଜୟରାଜ ଦ୍ୱାରା ହୋରା ଯାଇଥିବା ସର୍ପତନ୍ତ୍ରକୁ ଅଟକାଇବା ପାଇଁ ରୋଦନ ପର୍ବତର ଆଖପାଖକୁ ସାପ ଆସୁଛନ୍ତି, କିନ୍ତୁ ପର୍ବତ ଅଦୃଶ୍ୟ ଅଛି। ସେଇଥିପାଇଁ ସମୁଦ୍ର ପାଣିରେ ଚାରିଆଡ଼େ ସେମାନେ ବୁଲୁଛନ୍ତି। ବ୍ରହ୍ମା ମହାସର୍ପ वीक्षणी हिम हिम स्वाहा कर्म विभर्मणे हिम काल सर्प वीक्षणी हिंग स्वाहा। ଯମଦଗ୍ନି ସବୁ ସମୟ ଭଳି ନିଜ ଆଶ୍ରମରେ ଥିଲେ। ଯମଦଗ୍ନି ବେତାଳ ସିଦ୍ଧି ପ୍ରାପ୍ତ କରିବା ଆଗରୁ ଜଣେ ମହର୍ଷି ଥିଲେ। ଦୈବୀ ଶକ୍ତି ସହିତ ବେତାଳ ଶକ୍ତିର ମଧ୍ୟ ଆବଶ୍ୟକତା ଅଛି। ସେ 16 ବର୍ଷ ଯାଏଁ କଠୋର ତପସ୍ୟା କଲେ ଆଉ ବେତାଳ ଶକ୍ତି ହାସଲ କଲେ। ଆଉ ସେପଟେ 12 ବର୍ଷ ଯାଏଁ ନାଗ ଜାପ ପରେ ଯମଦଗ୍ନି ମହର୍ଷିଙ୍କ ଚେତାବନୀ ଅନୁସାରେ ପ୍ରେତାତ୍ମା ଜୟରାଜର ଚାରିପଟରେ ଏକତ୍ରିତ ହୋଇଗଲେ। ନାଗ ଦେବତା ପ୍ରକଟ ହେଇ, ତମକୁ କ'ଣ ଦରକାର? ତମେ ନିଜ ଦୃଷ୍ଟି ଫେରି ପାଇବାକୁ ଚାହୁଁଛ କି ତମେ ମୃତ୍ୟୁ ପ୍ରାପ୍ତ ନ କରିବାର ବରଦାନ ମାଗୁଛ? ନଚେତ୍ ତମ ବଂଶର ନାଗସର୍ପର ଦୋଷ କଟିଯାଉ। ଦୁଇଟିରୁ ଗୋଟିଏ ମାଗ ତୁମେ। ମୋର ଦୃଷ୍ଟି ଫେରିଯାଉ, ତମ ପାଇଁ ମୋର ମୃତ୍ୟୁ ନ ହେଇଯାଉ। ତାକୁ ନାଗ ଦେବତା ଦୟାରୁ ଦୃଷ୍ଟି ପ୍ରାପ୍ତ ହେଲା, କିନ୍ତୁ ପିଶାଚ ପ୍ରଭାବ କାରଣରୁ ସେ ଲୋଭୀ ହେଇଗଲା। 12 ବର୍ଷ ତପସ୍ୟା କରି ଏତେ କ'ଣ ହାସଲ କଲୁ? ତୋ ଗୁରୁର ବେତାଳ ମୁକୁଟକୁ ବି ତୁ ହାସଲ କର। ବେତାଳ ଶକ୍ତି ସହିତ ଜୀବନ ସାରା ରାଜା ହୋଇଥିବ ମୋର ରହିପାରିବୁ। ସେଇ କଥା ଶୁଣିକି ଲୋଭ ଆସିଲା। ଯମଦଗ୍ନିର ଆଶ୍ରମକୁ ଆସି ବେତାଳର ମୁକୁଟକୁ ଚୋରି କରି ତାକୁ ନେଇ ରୋଦନ ପର୍ବତକୁ ସେ ଚାଲିଗଲା। ବେତାଳ ମୁକୁଟ ପ୍ରାପ୍ତ କଲେ ହବନି, ବେତାଳ ତନ୍ତ୍ର ସିଦ୍ଧି କରିବାକୁ ହବ, ଯାହାର ଅର୍ଥ ହେଉଛି ବେତାଳ ଠାରୁ ଅନୁମତି ପ୍ରାପ୍ତ କରିବା। ବେତାଳ କେବଳ ସେହିମାନଙ୍କୁ ହିଁ ଆଶୀର୍ବାଦ ଦିଏ ଯିଏ 16 ବର୍ଷ ଯାଏଁ ତପସ୍ୟା କରିଥିବ, ଆଉ ଯିଏ ଏହି ଶକ୍ତିର ବ୍ୟବହାର ଭଲ କାମ ପାଇଁ କରିବାକୁ ଚାହୁଁଛନ୍ତି। କାହିଁକି ନା ଏହା ଗୋଟେ କଠିନ କାମ। ଭୁଲ ବଶତଃ ଯଦି ଏହି ଶକ୍ତିର ଆଧାରକୁ ଆମେ ଖରାପ ଜିନିଷରେ ନିୟୋଜିତ କରିବା, ତେବେ ସେ ପ୍ରେତାତ୍ମା ଆସରା ନିଏ। ବେତାଳକୁ ତ ଖୁସି କରିପାରିବନି, ଭୂତାତ୍ମାକୁ ଆବାହନ କର। 90 ବିବାହିତ ମହିଳାଙ୍କର ହୃଦୟର ମାଳ ତିଆରି କରି ଭୂତାତ୍ମାର ବେକରେ ପକେଇ ଦେ। 90ଟି ମଙ୍ଗଳସୂତ୍ରରୁ ଗୋଟେ ବଡ଼ ମଙ୍ଗଳସୂତ୍ର ତିଆରି କରି ଭୂତାତ୍ମାର ବେକରେ ବାନ୍ଧି ଦେଇ ଭୂତାତ୍ମାର ସ୍ୱାମୀ ହେଇଯା। ତାପରେ ତୋତେ ବେତାଳ ସିଦ୍ଧି ପ୍ରାପ୍ତ ହେଇଯିବ। ମୁଁ ଯେଉଁ ମନ୍ତ୍ର କହୁଛି ତାହା କହିକି ଭୂତାତ୍ମା ସହିତ ତୁ ବିବାହ କରିଦେ। ଭୂତାତ୍ମାକୁ କଥା ଦେଇକି ସେ ଅନ୍ଧୁକା ତାନ୍ତ୍ରିକରେ ବଦଳି ଗଲା। ସେ ଆଖି ବନ୍ଦ କରିକି ନିରନ୍ତର ମନ୍ତ୍ର ପାଠ କରିକି ସେହି ପାହାଡ଼ରେ ହିଁ ଲୁଚି ରହିଛି। ତାର ଆଶ୍ରୟ ପାଇଁ କେହି ତାକୁ ଧରି ନ ପକାନ୍ତୁ, ସେଇଥିପାଇଁ ସେ ଅକମା ପିଶାଚ ସାହାଯ୍ୟରେ ରୋଦନ ପର୍ବତର ଚାରିପଟରେ କଡ଼ା ସୁରକ୍ଷା ରଖିଛି। ଅକମା ପିଶାଚ ଦ୍ୱାରା ଲଗାଯାଇଥିବା ଭୂତ
ମଙ୍ଗଳସୂତ୍ର ହୃଦୟ ଏକତ୍ରିତ କରି ଅକୋମା ପିଶାଚ ଆସି ତାକୁ ନେଇଯାଉଛି। ରୋଦନ ପର୍ବତରେ ସୁରକ୍ଷିତ ଲୁଚେଇ ଦେଉଛି। ସେଇ ପର୍ବତକୁ ଅକୋମା ପିଶାଚ ବି ଯାଇପାରନ୍ତିନି। ସେ ମନ୍ତ୍ର ପଢ଼ିବା ପରେ ଯାହା କେବଳ ଅନ୍ଧୁଖା ହିଁ ଜାଣିଛି। ଗୁମ୍ଫା କବାଟରୁ କାନ୍ତି ରେଖା ଆସି କେବଳ ସେଇ ରାସ୍ତାରେ ହିଁ ଭିତରକୁ ଯାଇପାରିବେ। ଆଉ ଯଦି ତାକୁ ବେତାଳ ମୁକୁଟ ମିଳିଗଲା ତେବେ ସେ ପିଶାଚଙ୍କୁ ପାଳିବ, ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରିକି କ୍ରୂରତା ବଢ଼େଇବ। ଆଉ ଯଦି ତାକୁ ନ ଅଟକେଇଲେ ତେବେ ଭୂତ ବେକରେ ସେଇ ମଙ୍ଗଳସୂତ୍ର ପିନ୍ଧେଇକି ଜମଦଗ୍ନିର ବେତାଳ ମୁକୁଟ ସେ ହାସଲ କରିଦେବ। ମୋ ଯୋଗୁଁ ଜୟରା ଯାଦୁଖାନାର ଗୋଟେ ତାନ୍ତ୍ରିକରେ ପରିଣତ ହେଇଛି। ତାକୁ କିଛି ନ କରିପାରିକି ମୁଁ ନିର୍ଣ୍ଣୟ ନେଇଛି ମୁଁ ନିଜର ଶକ୍ତି ବ୍ୟବହାର କରିବିନି। ସେତେବେଳେ ଜୟା ଦିଶିଲା, ତା ପଛରେ ସୁରୀର ଆତ୍ମା ବି ଥିଲା। ସୁରୀର ଆତ୍ମାକୁ ଦେଖିକି ଜଣାପଡ଼ିଲା ସେ ଜୟରାଜର ନାତି। ଦୁଃଖୀକୁ ମାରିବା ପାଇଁ ତାହାର ବଂଶର ମାନେ ତା ସାଙ୍ଗରେ ରକ୍ତ ସମ୍ବନ୍ଧ ଥିବା ଦରକାର। ସିଏ ବି ଅନ୍ୟମାନଙ୍କ ପରି ଗର୍ଭରୁ ଜନ୍ମ ହେଇଥିବା କଥା। ମଣିଷରୁ ଯେମିତି ବି ଜନ୍ମ ନ ହଉ, ହେଲେ ହିଁ ତାକୁ ମାରି ହବ। କିନୁ ସିଏ ଯିଏ ତାକୁ ମାରିବା ପାଇଁ ଜନ୍ମ ନେଇଥିଲା। କିନୁ ସିଏ ଯିଏ ବେତାଳ ମୁକୁଟକୁ ଖରାପ କାର୍ଯ୍ୟ କରିବାରୁ ରକ୍ଷା କରିବ। ଏମିତି କି ଆପଣ ମୋଠୁ କ'ଣ କରିବାକୁ ଚାହୁଁଛନ୍ତି? ଆରେ ତାକୁ ତ ଜନ୍ମ ହେବା ମାତ୍ର 5 ଦିନ, ଇଏ କ'ଣ କଥା କହିଲାଣି? ୟମଦଗିରିରେ କହିଥିଲା ନା 5 ବର୍ଷ ଶରୀର 25 ବର୍ଷର ମୁଣ୍ଡ। କାକି ତାକୁ କାନରେ କହିଲେ କ'ଣ କରିବାର ଅଛି। ତିନି ଜଣ ମିଶି ରୋଦନ ପର୍ବତ ପାଖରେ ଅଟକିଗଲେ। ରାତି ହେବାର ଅପେକ୍ଷା ମଧ୍ୟ କଲେ। ଅକୋମା ଭୂତ ଆସି ମନ୍ତ୍ର ପଢ଼ିଲା। ନମସ୍କାର ରୋଦନବାସୀ, ଜାଗ୍ରତ ହୁଅ। ନୂତନ ପର୍ବତ ପାଇଁ ଉପରୁ କାନ୍ତି ରେଖା ବାହାରିଲା। ତାପରେ ଚାଲୁଥିବା ପିଶାଚକୁ କାକି ତାକୁ ଗୁଫାର ପ୍ରବେଶ ଦ୍ୱାରରେ ପାଦ ନ ଧୋଇବା ପାଇଁ ବେତାଳ ଶକ୍ତିର ପ୍ରୟୋଗ ଚଲାଇଥିଲେ। ପ୍ରଜାମାଞ୍ଜୁ ପ୍ରଜାମାଞ୍ଜୁ ମନ୍ତ୍ର ପଢ଼ି ତୀର ଚଲେଇ ପିଶାଚକୁ ସେ ଭସ୍ମ କରିଦେଲା। ଏହି ମଧ୍ୟରେ କାନ୍ତି ରେଖା ଦେଇ କିନୁ ଗୁମ୍ଫା ଭିତରକୁ ଚାଲିଗଲା। ପାଣିରେ ପଡ଼ିଥିବା ଜମଦଗ୍ନିକୁ କାକି କୁମ୍ଭୀରଠୁ ବଞ୍ଚାଇଲା। କିନୁ ଲୁଚିକି ଯାଇ ବେତାଳ ମୁକୁଟକୁ ନେଇ ଆସି ତାକୁ ପାହାଡ଼ ତଳକୁ ଫୋପାଡ଼ି ଦେଲା। କେବଳ 2ଟା ବେତାଳ ମୁକୁଟ ଥିବା ଲୋକ ହିଁ ସର୍ପ ସିଦ୍ଧି ପ୍ରାପ୍ତ କରିଥିବା ଲୋକକୁ ମାରିପାରିବ। ଚାଲ କାକି ତାହାର ମୃତ୍ୟୁ ଦେଖିବା। ସେ 2 ଜଣ ଉପରକୁ ପହଞ୍ଚିବା ପୂର୍ବରୁ ହିଁ ଅନ୍ଧୁଖା କିନ୍ନୁକୁ ମାରିଦେଲା। କିନ୍ନୁର ଆତ୍ମାକୁ ମନ୍ତ୍ରବାଲି କାକି କବଚ ଦେଇ ରଖିଲେ। ତୁ ମରିଯାଇଛୁ, ହେଲେ ତୋ ନିଜ ଅଣଜେଜକୁ ମାରିବା ପାଇଁ ଜନ୍ମ ହୋଇଥିଲୁ। ତତେ ନିଜେ ହିଁ ତୋ ଅଣଜେଜକୁ ମାରିବାକୁ ହିଁ ହବ। ଏଇ ନେ ଆମ ମୁକୁଟ, ମୁଣ୍ଡରେ ରଖିବୁନି, ମରିଯିବୁ, ଅଣ୍ଟାରେ ବାନ୍ଧିଦେ। ଦୁଇ ବେତାଳ ମୁକୁଟକୁ ଅଣ୍ଟାରେ ବାନ୍ଧିବା ସାଙ୍ଗେ ଅପ୍ରମିତ ଶକ୍ତି ପ୍ରବେଶ ହେଲା। ଭୂତାତ୍ମା ବେକରେ ମଙ୍ଗଳସୂତ୍ର ପକାଇବାକୁ ଯାଉଥିବା ଅନ୍ଧୁକାକୁ ମାରିଦେଲା। ସ୍ତ୍ରୀମାନଙ୍କର ହୃଦୟରୁ ତିଆରି ହୋଇଥିବା ମାଳକୁ ଭସ୍ମ କରିଲା ବେଳେ ଭୂତାତ୍ମାର ମୂର୍ତ୍ତି ଭାଙ୍ଗିଗଲା। ଭୂତାତ୍ମାକୁ କଥା ଦେଇ କଥା ପୂରଣ ନ କରୁଥିବା ଅନ୍ଧୁକାକୁ କିନ୍ନୁ ଖଣ୍ଡ ଖଣ୍ଡ କରି ତାକୁ ମାରିଦେଲା। କିନ୍ନୁ ନିଜ ଅଣ୍ଟାରେ ବାନ୍ଧିଥିବା ବେତାଳ ମୁକୁଟକୁ ବାହାରକୁ ଫୋପାଡ଼ିଦେଲା। ଗୁମ୍ଫାରେ କମ୍ପନ। ଭଗ୍ନ ଅବସ୍ଥାରେ ରହିଥିବା ଗୁମ୍ଫାରୁ ବାହାରକୁ ଡେଇଁ ପଡ଼ିଲେ 2 ଜଣ। କିନ୍ନୁର ଆତ୍ମାକୁ ଭୂତାତ୍ମା ଧରି ପକାଇଲା। ମୋ ମଙ୍ଗଳସୂତ୍ରକୁ ଭାଙ୍ଗି ମୋର ଭାବି ସ୍ୱାମୀକୁ ମାରୁଥିବା ଏ ଛୋଟିଆ ଭୂତ, ଯୋଉ ତମ୍ବାର ମୁଦ୍ରାରେ ତୁ ଜନ୍ମ ହେଇଛୁ, ତାକୁ ଖୋଜୁ ଖୋଜୁ କବରିସ୍ତାନରେ ବୁଲି ବୁଲି ତ
ତମ୍ବାର ମୁଦ୍ରା ଗୁଡ଼ିକ ଖା। ଯଦି ତମ୍ବାର ମୁଦ୍ରା ନ ଖାଇବୁ ତାହେଲେ ତୋ ଭୋକ ମେଣ୍ଟିବନି। ଆଉ ଯାହାକୁ ବି ବେତାଳ ମୁକୁଟଧାରୀଙ୍କ ସହ ଦେଖା କରିବୁ ତାଙ୍କ ଆୟୁ କମି କମି ଯିବ ଆହୁରି। ନା ତତେ କେହି ଦେଖିପାରିବେ ନା ତତେ କେହି ଶୁଣିପାରିବେ, ଆଉ ନା ହିଁ ଦିବ୍ୟ ଦୃଷ୍ଟିରେ ଦେଖିପାରିବେ। ଏହା ମୋର ଅଭିଶାପ। ସମ୍ପୂର୍ଣ୍ଣ ପାହାଡ଼ ସମୁଦ୍ରରେ ବିଲୀନ ହୋଇଗଲା। କାକି ଆଉ ଯମଦଗ୍ନି 2 ଜଣ କିନ୍ନୁକୁ ଖୋଜିଲେ, କିନ୍ତୁ ସେ ମିଳିଲାନି। କାକି ନିଜ ଘରେ ଦିବ୍ୟ ଦୃଷ୍ଟିରୁ ଦେଖିଲା, ତାପରେ ବି କିନ୍ନୁ ଦେଖାଗଲାନି। ଦିବ୍ୟ ଦୃଷ୍ଟିରେ ବି ଦେଖାଯାଉନୁ, ତା ମାନେ ତୁ ଆତ୍ମା ଭୂ ଲୋକକୁ ଛାଡ଼ି ଅନନ୍ତ ଦୁନିଆରେ ଚାଲି ଯାଇଥିବ। ତୁ ଲୋକ କଲ୍ୟାଣ ପାଇଁ ଜନ୍ମ ନେଇଥିଲୁ ନାଟା। ବିଚରା ଜୟା ଆଉ ଅଞ୍ଜୁ ଦେବୀ ଏପରି କୌଣସି ଦିନ ନଥିଲା ଯେଉଁଦିନ ସେମାନେ କିନ୍ନୁକୁ ମନେ ପକାଉନଥିଲେ। ଭୂତାତ୍ମାର ଅଭିଶାପ କାରଣରୁ କିନ୍ନୁ ନାଟା ଭୂତ ହୋଇ କାକି ଆଉ ଯମଦଗ୍ନିଠୁ ଦୂରେଇ ଗଲା। କବରରେ ତମ୍ବାର ମୁଦ୍ରା ଖାଉଥିଲା। ଗଛରେ ସେ ସବୁବେଳେ ଝୁଲୁଥାଏ।